ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରହସ୍ୟର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ସାପର ମହତ୍ତ୍ୱ ବହୁତ। ହିନ୍ଦୁ ଧର୍ମରେ ସାପକୁ ଶିବଙ୍କର ପ୍ରତୀକ ବୋଲି ମାନାଯାଏ। ଚାଲନ୍ତୁ ଦେଖିନେବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସାପ ସହିତ ଜଡ଼ିତ କେତେଟି ଶୁଭ ଆଉ ଅଶୁଭ ସଂକେତ ବିଷୟରେ। ଯଦି ଆପଣ ଯାଉଛନ୍ତି ରାସ୍ତାରେ କୌଣସି ଗୋଟେ କାମ ପାଇଁ ଆଉ ଆପଣଙ୍କର ଡାହାଣ ପଟୁ ଆପଣ ଗୋଟେ ସାପକୁ ଦେଖିନେଲେ, ତେବେ ସେଇ ବହୁତ ଶୁଭ ସଂକେତ ଦେଇଥାଏ ଆଉ ଆପଣଙ୍କ ସେଇ କାମଟି ନିଶ୍ଚୟ ଭାବରେ ସଫଳ ହେବ। କିନ୍ତୁ ଯଦି ଆପଣଙ୍କ ବାମ ପଟୁ ଗୋଟେ ସାପ ଆପଣଙ୍କୁ କ୍ରସ୍ କରିକି ଗଲା, ତେବେ ତାହା ଆପଣଙ୍କ ପାଇଁ ବହୁତ ଅଶୁଭ ହେଇପାରେ। ଚାଲନ୍ତୁ ଦେଖିନେବା ଆଉ କିଛି ସାପ ସହ ଜଡ଼ିତ ଶୁଭ ଆଉ ଅଶୁଭ। ଯଦି ଆପଣ ଗୋଟେ ସାପକୁ ଗଛରେ ଚଢ଼ୁଥିବା ଦେଖିବେ, ତେବେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କର ଧନ ହାନି ହେବାର ସୁଯୋଗ ଅଛି। ସେମିତି ହିଁ ଯଦି ସାପଟି ଗଛରୁ ତଳକୁ ଓହ୍ଲାଉଛି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ହେବ, ଆପଣଙ୍କ ପାଇଁ ଧନ ପ୍ରାପ୍ତି ହେବ। ଯଦି ଆପଣ କିଛି ଶୁଭ କାମ ପାଇଁ ଘରୁ ବାହାରିଛନ୍ତି ଆଉ ରାସ୍ତାରେ ଦେଖିଲେ ଗୋଟେ ସାପ ମରିକି ପଡ଼ିଛି, ତାହା ଗୋଟିଏ ଅଶୁଭ ସଂକେତ। ତାହା ଆପଣଙ୍କୁ ସଂକେତ ଦେଉଛି, ଆପଣ ଯେଉଁ ଭଲ କାମଟି ପାଇଁ ଯାଉଛନ୍ତି ତାହା ବିଲକୁଲ ହେଇପାରିବନି। ଯଦି ଆପଣଙ୍କ ପାଇଁ ସେମିତି କିଛି ହୁଏ, ତେବେ ଆପଣ ଯାଆନ୍ତୁ, ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ, ଯାହାଫଳରେ କି ସେହି ସଙ୍କଟଟି ଆପଣଙ୍କ ଠାରୁ ଦୂରେଇ ଯିବ। ସେମିତି ହିଁ ଯଦି ଆପଣ ଧଳା ସାପ ଦେଖୁଛନ୍ତି, ତେବେ ସେଇଆ ବହୁତ ଶୁଭ ସଂକେତ। ତାହା ଆପଣଙ୍କୁ ବତେଇବ କି ଆପଣଙ୍କ ପାଇଁ ବହୁତ ଭଲ ଦିନ ଆସିବାକୁ ଯାଉଅଛି। ସେମିତି ହିଁ ଯଦି ଆପଣ ମନ୍ଦିର ପରିସର ଭିତରେ ଗୋଟେ ସାପ ଦେଖିଛନ୍ତି, ତେବେ ଆପଣ ଜାଣି ନିଅନ୍ତୁ, ଆପଣ ସେହି ମନ୍ଦିରରେ ଯାହା ବି ଇଚ୍ଛା କରିଛନ୍ତି, ଯାହା ବି ପ୍ରାର୍ଥନା କରିଛନ୍ତି, ନିଶ୍ଚୟ ଭାବେ ସେହା ସଫଳ ହେବ। ନିଶ୍ଚୟ ଭାବେ ଭଗବାନ ଆପଣଙ୍କ କଥାଟି ଶୁଣିବେ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଏହି ଏପିସୋଡ଼ଟି ଭଲ ଲାଗିଥିବ। ଆମେ ପୁଣି ଆସିବୁ ଏମିତି ଆଉ ଗୋଟେ ଏପିସୋଡ଼ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।